ସୂର୍ଯ୍ୟକୁମାର ଯାଦବଙ୍କ ବଡ଼ ନିଷ୍ପତ୍ତି। ଭାରତୀୟ କ୍ରିକେଟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ନିଜ ବ୍ୟାଟିଂ ଷ୍ଟାଇଲରେ ସମସ୍ତଙ୍କ ମନ ମୁଗ୍ଧ କରିଦେଇଛନ୍ତି। ଟି20 ହେଉ ବା ଦିନିକିଆ ତାଙ୍କର ଜବରଦସ୍ତ ବ୍ୟାଟିଂ ଦେଖିବାକୁ ମିଳିଛି। ପାଖାପାଖି 75 ଦିନ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ଭାରତୀୟ ଟିମ୍ ସହିତ ରହିବା ପରେ ବିରତି ନେଇଛନ୍ତି ସୂର୍ଯ୍ୟକୁମାର। ଖାସ୍ ଏହି କାରଣ ଯୋଗୁଁ ବାଂଲାଦେଶ ସିରିଜରୁ ବ୍ରେକ୍ ନେଇଛନ୍ତି। ତେବେ ଏହାରି ଭିତରେ ଖବର ମିଳିଛି କି ଟେଷ୍ଟ କ୍ରିକେଟରେ ପାଦ ଦେବା ପୂର୍ବରୁ ବଡ଼ ନିଷ୍ପତ୍ତି ନେଇଛନ୍ତି। ସୂର୍ଯ୍ୟ ଅନ୍ତରାଷ୍ଟ୍ରୀୟ କ୍ରିକେଟ ଛାଡ଼ି ରଣଜୀ ମ୍ୟାଚ୍ ଖେଳିବାକୁ ମନ କରିଛନ୍ତି। ଡିସେମ୍ବର 20ରୁ ମୁମ୍ବାଇ ନିଜର ଘରୋଇ ମଇଦାନରେ ହାଇଦ୍ରାବାଦ ବିପକ୍ଷରେ ରଣଜୀ ମ୍ୟାଚ୍ ଖେଳିବେ ସୂର୍ଯ୍ୟକୁମାର। ଆଉ ଏହି ମ୍ୟାଚ୍ରେ ସେ ଦଳ ପାଇଁ ଉପଲବ୍ଧ ରହିବେ ବୋଲି ସେ ସୂର୍ଯ୍ୟ କହିଛନ୍ତି। ଆଉ ସୂର୍ଯ୍ୟକୁମାରଙ୍କ ଏମିତି ନିଷ୍ପତ୍ତି ସମସ୍ତଙ୍କ ହୃଦୟକୁ ବେଶ୍ ଛୁଇଁଛି ଏବଂ ଗଣମାଧ୍ୟମକୁ ସେ କହିଛନ୍ତି ଯେ ସୂର୍ଯ୍ୟ ଦ୍ୱିତୀୟ ରଣଜୀ ମ୍ୟାଚ୍ରେ ଦଳ ପାଇଁ ଉପଲବ୍ଧ ରହିବେ। ଆନ୍ଧ୍ରପ୍ରଦେଶ ବିପକ୍ଷ ପ୍ରଥମ ମ୍ୟାଚ୍ ପାଇଁ ଚୟନ କମିଟି ଆଜି ଦଳ ଘୋଷଣା କରିଛନ୍ତି ଏବଂ ଦଳର ନେତୃତ୍ୱ ନେବେ ଅଜିଙ୍କ୍ୟ ରାହାନେ। ଧଳା ବଲ୍ କ୍ରିକେଟରେ ନିଜକୁ ସାବ୍ୟସ୍ତ କରି ସାରିଥିବା ସୂର୍ଯ୍ୟକୁମାର ଯାଦବ ଏବେ ରେଡ୍ ବଲ୍ କ୍ରିକେଟରେ ଭାରତୀୟ ଦଳର ସଦସ୍ୟ ହେବାକୁ ଚାହାନ୍ତି। ଏହି କାରଣରେ ସେ ସୁଯୋଗ ମିଳିଲେ ରଣଜୀ ମ୍ୟାଚ୍ ଖେଳିବାକୁ ଚାହୁଁଛନ୍ତି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ପଡ଼ିଆରେ ପ୍ରତିଟି କୋଣରେ ସଟ୍ ଖେଳିବାର କଳା ତାଙ୍କୁ ସମସ୍ତଙ୍କ ଠାରୁ ଭିନ୍ନ ରହିଛି। 1.5 ବର୍ଷ ପୂର୍ବେ ଟି20 କ୍ରିକେଟରେ ପଦାର୍ପଣ କରିଥିବା ଏହି ଖେଳାଳି ଆଜି ଟି20 ଫର୍ମାଟ୍ କିଙ୍ଗ ଏବଂ ଆଇସିସି ମାନ୍ୟତାର ଶୀର୍ଷ ସ୍ଥାନରେ ପହଞ୍ଚି ଯାଇଛନ୍ତି।